এই আমার চাচা, এই ଆମ ମନ୍ଦିର ଯାଇଛନ୍ତି ତମ ମନ୍ଦିର ବି ତମ ସମସ୍ତଙ୍କୁ ଦେଖାଉଛି। ଏଇଟା ହଉଛି ଆମ ମନ୍ଦିର, ଠିକ ଅଛି। ଏଇଟା ମନ୍ଦିର। ତମକୁ ଗୋଟେ ଭଲ ରେସିପି ଗୋଟେ ଶିଖେଇବି, ତମକୁ ଏଇ ରେସିପି ଆଗ ବ୍ଲଗ ଦେଖେଇବି, ଠିକ ଅଛି। ଶିଖେଇବି। ଏ ଗାଈ ଜୟ ଜଗନ୍ନାଥ। ଏବେ ହଉଛି ଟାଇମ କେତେଟା ହେଲା ନା, ଏବେ ହଉଛି 2ଟା ହେଲାଣି। ମାନେ ଏବେ ଯାଉଛି ରେଷ୍ଟୁରାଣ୍ଟ କୁ, ଯୋଉ ରେଷ୍ଟୁରାଣ୍ଟ କାମ କରେ ସେ ରେଷ୍ଟୁରାଣ୍ଟ କୁ ଯାଉଛି। ଆଉ ତମ ସମସ୍ତଙ୍କୁ ଦେଖେଇବି ରେଷ୍ଟୁରାଣ୍ଟ ରେ କି କାମ କରୁଛି। ଆଉ ଚାଲନ୍ତୁ ଭିଡିଓ ପୁରା ଲାଷ୍ଟ ଟାଇମ ଦେଖିବେ, ଠିକ ଅଛି। ଚାଲ ଗାଇଜ, ଏଇଟା ହଉଛି ଆମର ଯୋଉ ରେଷ୍ଟୁରାଣ୍ଟ ଯିବାର ରାସ୍ତା ବାଟଟା। ଏଇଟା ପୁରା ଟ୍ରାଫିକ ବାଲା ବାଟଟା ଅଛି। ଏପଟେ ମାନେ ଦେଖିପାରୁଛ ଜାଗା ସବୁ। ଆଉ ଚାଲନ୍ତୁ ରେଷ୍ଟୁରାଣ୍ଟ ଯିବା, ରେଷ୍ଟୁରାଣ୍ଟ ଯାଇକି ଦେଖାହବା, ଠିକ ଅଛି। ଚାଲନ୍ତୁ ଫାଇନାଲ ଆସି ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛି। ଆଉ ତମ ରେଷ୍ଟୁରାଣ୍ଟ ବି ଦେଖୁଛି, ଏଇଟା ଆମ ରେଷ୍ଟୁରାଣ୍ଟ। ଆଉ ଚାଲନ୍ତୁ ଭିତରେ ଯାଇ ଦେଖଉଛି। ବିରିୟାନୀ ବନାଇବା ଚାଲିଛି। ଆଉ ଏପଟରେ ହଉଛି ମାନେ ଏଠି କଢା ହେଇକି ଯାଇକି ମାନେ ଏଠି ହଉଛି କଷ୍ଟମର ଖାଇବେ, ଏଠୁ କାଢିକି ଦେବେ, ଠିକ ଅଛି। ବିରିୟାନୀ ସେକ୍ସନ ତମ ସମସ୍ତଙ୍କୁ ଦେଖଉଛି। ଏଇଟା ହଉଛି ବିରିୟାନୀ ସେକ୍ସନ, ଦେଖିପାରୁଥିବ। ଏଇଠି କାମ କରେ, ମାନେ ତମକୁ ଦେଖୁଛି। ଏଇଟା ଆମ ମନ୍ଦିର ସେକ୍ସନ। ଏଇ ଆମ ଚାଚା, ଏଇଟା ଆମ ମନ୍ଦିର ସେକ୍ସନ। ତମ ମନ୍ଦିର ବି ତମ ସମସ୍ତଙ୍କୁ ଦେଖାଉଛି। ଏଇଟା ହଉଛି ଆମ ମନ୍ଦିର, ଠିକ ଅଛି। ଏଇଟା ମନ୍ଦିର। ତମକୁ ଗୋଟେ ଭଲ ରେସିପି ଗୋଟେ ଶିଖେଇବି, ତମକୁ ଏଇ ରେସିପି ଆଗ ବ୍ଲଗ ଦେଖେଇବି, ଠିକ ଅଛି। ଶିଖେଇବି।